ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା ଗ୍ରାମରେ ସ୍ୱେଚ୍ଛାସେବୀ ସଂଗଠନ ସେବାସେନା ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ସେବାସେନା ସଂଗଠନର ପଞ୍ଚାୟତ କୋଷାଧ୍ୟକ୍ଷ ଶ୍ରୀ ଗଙ୍ଗାରାଓ ପ୍ରାସ୍କା ଅତିଥିମାନଙ୍କୁ ସ୍ୱାଗତ କରିବା ସହ ମଞ୍ଚାସୀନ ହେବାକୁ ଅନୁରୋଧ କରିଥିଲେ। ଏହାପରେ ମୁଖ୍ୟ ଅତିଥି ଶ୍ରୀ ମୋହନ କାଡ୍ରାକା ବ୍ଲକ ଉପଦେଷ୍ଟା ଶ୍ରୀ ବୈଦ୍ୟନାଥ କାଡ୍ରାକାଙ୍କୁ ପୁଷ୍ପମାଳ ଓ ଉପଢୌକନ ପକାଇ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ମୁଖ୍ୟ ବକ୍ତା ଶ୍ରୀ ଶ୍ୟାମ କାଡ୍ରାକା ଜିଲ୍ଲା ସଭାପତି ଶ୍ରୀ ସନ୍ତୋଷ କୁମାର ବଛାଙ୍କୁ ଏବଂ ସମ୍ମାନିତ ଅତିଥି ଶ୍ରୀ ସମୁଲୁ କାଡ୍ରାକା ପଞ୍ଚାୟତ ସଭାପତି ଶ୍ରୀ ବିଶ୍ୱନାଥ ହିକୋକାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରବର୍ତ୍ତୀ କାର୍ଯ୍ୟକ୍ରମ ସେବା ସେନା ସଂଗଠନର ପଞ୍ଚାୟତ ସମ୍ପାଦକ ଶ୍ରୀ ଚକ୍ରଧର ପାସ୍କା ଆଗେଇ ନେଇଥିଲେ। ଏହାପରେ ମଞ୍ଚାସୀନ ଅତିଥି ଏବଂ ଉପସ୍ଥିତ ଗ୍ରାମବାସୀ ପଞ୍ଚାୟତର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ମୁଖ୍ୟତଃ ଜଳସେଚନର ଅବ୍ୟବସ୍ଥା, ଅନେକ ଗ୍ରାମରେ ଲାଗିଥିବା ସୋଲାର ଲାଇଟ୍ ନ ଜଳିବା, ଗୋଷ୍ଠୀ ଗୃହ, କଲ୍ୟାଣ ମଣ୍ଡପ ଓ ଗାଈ ଗୁହାଳ ଗୃହ ନଥିବା, ତା ସହିତ ଏପରି ଅନେକ ସମସ୍ୟା ବିଷୟ ଆଲୋଚନା ହୋଇଥିଲା। ଆଲୋଚନା ପରେ ଏସବୁ ସମସ୍ୟାର ସମାଧାନ କିପରି ଭାବରେ କରାଯାଇପାରିବ, ସେ ବାବଦରେ ପ୍ରଶାସନର ସହଯୋଗ ଲୋଡ଼ି ସେବାସେନା ପକ୍ଷରୁ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଚେଷ୍ଟା କରାଯିବା ସହ ସେବାସେନା ପକ୍ଷରୁ ବିଭିନ୍ନ ଗ୍ରାମରେ ସଚେତନ କାର୍ଯ୍ୟକ୍ରମ ମଧ୍ୟ କରାଯିବ ବୋଲି ନିଷ୍ପତ୍ତି ନିଆଗଲା। କାର୍ଯ୍ୟକ୍ରମର ପରିଶେଷରେ କୋଷାଧ୍ୟକ୍ଷ ଶ୍ରୀ ଗଙ୍ଗାରାଓ ପାସ୍କା ଉପସ୍ଥିତ ଅତିଥି ଓ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବା ସହ ସଭାଭଙ୍ଗ କରିଥିଲେ। କଲ୍ୟାଣସିଂହପୁରରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରାଇମ୍ 7 ନ୍ୟୁଜ୍। ମୁଁ ସନ୍ତୋଷ କୁମାର ବଛା, ସେବାସେନା ଜିଲ୍ଲା ସଭାପତି। ଆଜି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା ଗ୍ରାମରେ ଗ୍ରାମବାସୀଙ୍କୁ ନେଇ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତ୍ୟେକ ଗାଁରୁ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ସେବାସେନାର ଯେଉଁ ମୂଳ ଲକ୍ଷ୍ୟ, ଲୋକଙ୍କୁ ସଚେତନ କରିବା ସହ ଲୋକଙ୍କର ସୁଖ ଦୁଃଖରେ ସାମିଲ ରହିବା ଆଉ ସମାଜରେ ନିଜକୁ ସ୍ୱେଚ୍ଛାସେବୀ ଭାବରେ ବିନା ସ୍ୱାର୍ଥରେ ସେବା କରିବା। କାଟ୍ରାକା, ଗ୍ରାମ ଗୁଡ଼ାଗୁଡ଼ା, ଗ୍ରାମ ପଞ୍ଚାୟତ ଗୁଡ଼ାଗୁଡ଼ା, ବ୍ଲକ କଲ୍ୟାଣସିଂହପୁର। ସେବାସେନାର ଉପଦେଷ୍ଟା ହିସାବରେ ହେଉଛି, ପ୍ରତ୍ୟେକ ଗାଁ ମାନଙ୍କରେ ସମସ୍ୟାର ସମାଧାନ କରିବା ପାଇଁ ସେବା ସେନା ତରଫରୁ ଆମେ ଯାଇ ସେ ସମସ୍ୟାର ସମାଧାନ କରିବା ପାଇଁ ଆମେ ପ୍ରତ୍ୟେକ ଗାଁରେ ଆମେ ପହଞ୍ଚିବୁ। ପ୍ରତ୍ୟେକ ଗାଁ ଗାଁରେ ପହଞ୍ଚି ସେଠି ବୈଠକ କରି ତାର ସମସ୍ୟାର ଦୂରୀକରଣ କରିବା ପାଇଁ ଉପଲବ୍ଧ କରିପାରିବା। ମୁଁ ଶ୍ରୀ ବିଶ୍ୱନାଥ ହିକୋକା, ଚାମରଯୋଡ଼ି ଗ୍ରାମ, ବୁଡ଼ାଗୁଡ଼ା ପଞ୍ଚାୟତ, କେସିଂପୁର ବ୍ଲକ। ଆମର ଆଜିକ ସେବାସେନାର ବୈଠକ, ସ୍ୱଚ୍ଛସେବୀର ଯେତିକି ଆମର ଅଛନ୍ତି, ସେବାସେନାର ସବୁ କର୍ମଚାରୀ ଆସିଥିଲେ। ଆଉ ପ୍ରତ୍ୟେକ ଗାଁର, ଜିପିର ପ୍ରତ୍ୟେକ ଗାଁର ଛୋଟ ଛୋଟ ସମସ୍ୟା ନେଇକି ଆଲୋଚନା ହେଇଥିଲା। ଆମେ ପ୍ରତ୍ୟେକ ଗାଁ ଯିବୁ। ପ୍ରତ୍ୟେକ ଗାଁ ଯାଇକି କୋଉ କୋଉ ଗାଁରେ କ'ଣ ସମସ୍ୟା ଅଛି, ସମସ୍ତଙ୍କୁ